ଏକ ଆନ୍ତଃରାଜ୍ୟ ଗ୍ୟାଙ୍ଗର 9 ଜଣ ଡକାୟତଙ୍କୁ ଧରିଛି ମୟୂରଭଞ୍ଜ ପୁଲିସ, ଯାହାକି ଗତକାଲି ବିଳମ୍ବିତ ରାତିରେ ଘାଗରବେଡ଼ା ଅଞ୍ଚଳର ଜଣେ ବ୍ୟବସାୟୀଙ୍କ ଘରେ ଡକାୟତି ଉଦ୍ୟମ ହେଉଥିବା ଖବର ପାଇ ଘାଗରବେଡ଼ା ପୁଲିସ ସେଠାରେ ଅଚାନକ ଚଢ଼ାଉ କରି ଉକ୍ତ ଗ୍ୟାଙ୍ଗର 9 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ତେବେ ଧରାପଡ଼ିଥିବା ଡକାୟତଙ୍କ ମଧ୍ୟରେ ଝାଡ଼ଖଣ୍ଡ ରାଜ୍ୟର 5 ଜଣ ଥିବାବେଳେ ଓଡ଼ିଶା ରାଜ୍ୟର 4 ଜଣ ଡକାୟତ ଅଛନ୍ତି। ପୁଲିସ ସେମାନଙ୍କ ନିକଟରୁ ବହୁ ମାରଣାସ୍ତ୍ର ସହିତ ଗୋଟିଏ ଦେଶୀ ପିସ୍ତଲ ଏବଂ ଲାଠିକୁ ଜବତ କରିଛନ୍ତି, ଯାହାକୁ ନେଇ କରଞ୍ଜିଆ ଉପଖଣ୍ଡ ପୁଲିସ ଅଧିକାରୀ ସୁଦର୍ଶନ ଗାଙ୍ଗୋଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି ଯେ ବିଳମ୍ବିତ ରାତିରେ ଡକାୟତି ଉଦ୍ୟମ ହେଉଥିବାର ଖବର ପାଇ ଘାଗରବେଡ଼ା ପୁଲିସ ସେଠାରେ ଅତର୍କିତ ଭାବେ ଚଢ଼ାଉ କରି 9 ଜଣ ଡକାୟତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ ଏବଂ ସେମାନଙ୍କ ନିକଟରୁ ଗୋଟିଏ ଟାଟା ସଫାରୀ, ଗୋଟିଏ ଅଟୋ ଏବଂ ମାରଣାସ୍ତ୍ର ସହିତ ଗୋଟିଏ ଦେଶୀ ପିସ୍ତଲକୁ ମଧ୍ୟ ଜବତ କରାଯାଇଛି। ପରେ ଘାଗରବେଡ଼ା ଥାନାରେ ବିଭିନ୍ନ ଦଫାରେ ମାମଲା ରୁଜୁ କରାଯାଇ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ଗତକାଲି ମଧ୍ୟରାତ୍ରିରେ ଘାଗରବେଡ଼ା ଓଆଇସି ଏକ ବିଶେଷ ସୂତ୍ରରୁ ଖବର ପାଇଲେ ଯେ ଗାଣ୍ଡୁସାହିର ସ୍କୁଲ ଫିଲ୍ଡରେ କିଛି ଡକାୟତ ଆସେମ୍ବଲ ହୋଇଛନ୍ତି ଡକାୟତି କରିବା ପାଇଁ। ତ ସେ ଖବର ପାଇ ସେ ଚଢ଼ାଉ କରିଥିଲେ ପିଏସ୍ ଷ୍ଟାଫ୍ମାନଙ୍କ ସହିତ, ଏବଂ ଚଢ଼ାଉ କରିବା ସମୟରେ ତାଙ୍କ ପାଖରୁ ଗୋଟେ ଟାଟା ସଫାରି ଗାଡ଼ି, ଗୋଟେ ଅଟୋ ଏବଂ ବିଭିନ୍ନ ମାରଣାସ୍ତ୍ର ଇନକ୍ଲୁଡ଼ିଂ ଏ କଣ୍ଟ୍ରିମେଡ଼୍ ପିସ୍ତଲ ତାଙ୍କ ପୋଜିସନରେ ଜବତ କରାଯାଇଛି। ହଁ, ସେମାନଙ୍କର ଆମେ ଯେତେବେଳେ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଏ କଲୁ, ସେ ଝାଡ଼ଖଣ୍ଡର ବିଭିନ୍ନ ଥାନାରେ ସେମାନଙ୍କ ନାଁରେ ସବୁ କେସ୍ ଅଛି ଏବଂ ଆମ ଘାଗରବେଡ଼ା ଥାନାରେ ମଧ୍ୟ କେସ୍ ଅଛି। ଓଡ଼ିଶା ଲୋକ ନା ଝାଡ଼ଖଣ୍ଡ ଲୋକ? ନାଇଁ, କିଛି ଆମର ସେଥିରୁ 5 ଜଣ ଝାଡ଼ଖଣ୍ଡର ଅଛନ୍ତି ଆଉ 4 ଜଣ ଲୋକାଲ ଲୋକ ଅଛନ୍ତି। ହଁ, ସେ ସମ୍ବନ୍ଧରେ ଆମର ଘାଗରବେଡ଼ା ଥାନାରେ ଏକ ମାମଲା ରୁଜୁ ହୋଇଛି, କେସ୍ ନମ୍ବର 55 ଅଣ୍ଡର ସେକ୍ସନ୍ 399-402 IPC 125 ଇଣ୍ଡିଆନ୍ ଆର୍ମସ୍ ଆକ୍ଟ। ଦେଖଟେ ରଖିଦେଲେ ଛିଡ଼ିଯିବ। ମୁଁ ପଞ୍ଜାବରେ ଦେଖିଥିଲି, ମୁଁ ଗୋଟେ କ୍ୟାମ୍ପରେ ଯାଇଥିଲି। ସେଇ ଘରେ ଗୋଟେ ଗୋଟେ ପାର ପକାଇ ମରିଯିବ ତୁମେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ସଚ୍ଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ।